ଗୋଟିଏ ଅର୍ଦ୍ଧାଙ୍ଗିନୀ ନିଜର ସ୍ୱାମୀକେ ଜୀବନ ଥିବାର ତକ୍ ସାଙ୍ଗେ ରହିବାର କ୍ରିୟା ଖାଇଥିସି ହୁମର ଜୁଆଗି। ସେଥିଲାଗି ତ ସ୍ତ୍ରୀକେ ସର୍ବଂ ସହା ଦେବୀର ଆଖ୍ୟା ମିଳିଛି। ଇତାର ଗୋଟିଏ ନିରଲ ଉଦାହରଣ ହେଉଛନ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦବାଲ ଗାଁ ପ୍ରମିଳା ରାଉତ। ଦେଖନ୍ତି ରିପୋର୍ଟ। ହେଉଛି ଅର୍ଥାଙ୍ଗିନୀ ନିଜର ସ୍ୱାମୀକେ ଜୀବନ ଥିବାର ତକ୍ ସାଙ୍ଗେ ରହିବାର କ୍ରିୟା ଖାଇଥିସି ହୁମର ଜୁଆଗି। ସେଥିଲାଗି ତ ସ୍ତ୍ରୀକେ ସର୍ବଂ ସହା ଦେବୀର ଆଖ୍ୟା ମିଳିଛି। ଇତାର ଗୋଟେ ନିରଲ ଉଦାହରଣ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦବାଲ ଗାଁର ପ୍ରମିଳା ରାଉତ। ଡାକ୍ତରଙ୍କ ରୋକଠୋକ କଥା ଥିଲା, ସ୍ୱାମୀଙ୍କର ଦୁଇ କିଡ଼ନୀ ଖରାପ, ଜୀବନର ଠିକଣା ନାହିଁ। ହେଲେ ଅର୍ଦ୍ଧାଙ୍ଗିନୀର ଭୂମିକା ନିଭେଇ ଆକପଚ ନାଇଁ ଭାବିକି ସ୍ୱାମୀକେ ନିଜର ଗୋଟେ କିଡ଼ନୀ ଦାନ କରିଦେଲେ ପ୍ରମିଳା। ହେଲେ ନିୟତିର ନିୟମ ଥିଲା ଦୁସ୍ରା, ଇଆଡ଼େ ଅପରେସନ୍ ଚାଲିଥାଏ, ସିଆଡ଼େ ପ୍ରମିଳାଙ୍କର ମା ଶେଷ ନିଶ୍ୱାସ ତ୍ୟାଗ କରିଛନ୍। ଅର୍ଦ୍ଧାଙ୍ଗିନୀର ଭୂମିକା ନିଭୁନ୍ ନିଭୁନ୍ ନିଜର ଜନମ କଲା ମାର ଭିଲ ଶେଷ ଦର୍ଶନ କରି ନାଇଁ ପାରିଲେ ପ୍ରମିଳା। ହେଲେ ବି ଅଭିମାନ ନାହିଁ କି ଗୁମାନ ନାହିଁ, ସରଲୋକ ପ୍ରତିବ୍ରତାର ଧର୍ମ ନିଭେଇ ସମ୍କ ଲାଗି ଗୋଟେ ଉଦାହରଣ ସାଜିଛନ୍। ଦେଖନ୍ ସାର୍, ମୁଇଁ ଗୋଟେ ନାରୀ, ମୋର ସ୍ୱାମୀର ଯଦି କିଛି ପ୍ରୋବ୍ଲେମ୍ ହେଇଯିବା ବୋଲେ ମୁଇଁ ଜି କରି କେଲା ଗୋଟେ ନାରୀକୁ ପାଳସେ ପତିର କିଛି ହେଇଯିବା ତ ଗୋଟେ ନାରୀ କେନ୍ତା କରିଦେଇ ପାର୍ବା, ସେଥିର୍ଲାଗି ସେ ଡିସିଜନ୍ ନେଇକି ମୁଇଁ ଯେ ନେଇ ମୋର କିଡ଼ନୀ ଗୋଟେ ଦାନ କରିବି। ଆରେ ସେଥିପାଇଁ ଏକା ମୁଁ ଡିସିଜନ୍ ନେବି, ମୋର ପରିବାର ବି ମନା କରୁଥିଲେ, ମୋର ମା ବାପା ବି ମନା କରୁଥିଲେ, ବୃନ୍ଦପାଲ ଗାଁର ମୁକୁନ୍ଦ କୁମାର ରାଉତ, ଜୁନାଗଡ଼ ବ୍ଲକ ସାନଫୁର୍ଲା ଗାଁର ପ୍ରମିଳା ରାଉତଙ୍କୁ 2021 ମାର୍ଚ୍ଚ 3 ବିହା ହେଲେ। 2023 ମୁକୁନ୍ଦଙ୍କର ହାତ ଗୋଡ଼ ଫୁଲବାକେ ଲାଗ୍ଲା। ଡାକ୍ତର କହିଥିବା ଭିନ୍ ଭିନ୍ ଟେଷ୍ଟ ବାଦ ମୁକୁନ୍ଦଙ୍କର ଦୁଇଟା କିଡ଼ନୀ ଖରାପ ଥିବାର ଜାଣିବାକେ ପାଇଲେ ଲୁକେ। ଡାକ୍ତର ତ କହିଦେଲେ ଜୀବନର ଠିକଣା ନାହିଁ, ହେଲେ ପ୍ରମିଳା ନିଜର ଜୀବନର ଅଧା ଦେଇଦେଲେ ନିଜର ସ୍ୱାମୀଙ୍କୁ। ପରିବାର ଲୋକେ କିଡ଼ନୀ ଦେବାକେ ମନା କରିବା ବାଦ ବି ତାଙ୍କର ଉତ୍ତର ଥିଲା, ମୁକୁନ୍ଦ ହେଉଛନ୍ ମୋର ସାତ ଜନମର ସାଥି, ତାଙ୍କର ହାତ ଧରିଛେ, ଜିମି ବି ତାଙ୍କର ସାଙ୍ଗେ, ମର୍ମି ବି ତାଙ୍କର ସାଙ୍ଗେ। 7 February ରାୟପୁରର ଶ୍ରୀ ମେଡ଼ିସାଇନ୍ ଡାକ୍ତରଖାନାରେ ତାଙ୍କର କିଡ଼ନୀ ଲାଗିଥିଲା ମୁକୁନ୍ଦଙ୍କର ଦିହେ। ଆମେ ବି ପ୍ରମିଳାକେ ଗୋଟେ ମନା କରିଥିଲୁ ଯେ କିଡ଼ନୀ ଦେଲେ ତୋର ଜୀବନ ପ୍ରତି ବିପଦ ଅଛେ, ତଥାପି ଆମର କଥାକେ ନେଇ ବୁଝି କି ତାର ମା ବାପାର କଥାକେ ବି ନେଇ ବୁଝି ସେ କିଡ଼ନୀ ଦେବା ଲାଗିଗଲା। ଏନ୍ତା ଟାଇମ୍ରେ ସେ କିଡ଼ନୀ ଦେଲା ଯେ ସେତ୍କି ବେଲେ ତାର ମା ମରି ମରବାର ଷ୍ଟେଜ୍ ନେଥିନେ, ତଥାପି ମାକେ ସେ ନେଇ ଦେଖି ସେ କିଡ଼ନୀ ଦେବା ଲାଗି ନିଜର ସ୍ୱାମୀ ସହିତ ହସି ହସି ସେ ପଲାଲା। ଏମିତି ପଲା ନାରୀ ଦୁନିଆ ଲାଗି ଗୋଟେ ଉଦାହରଣ ସୃଷ୍ଟି କରୁଛି ଆମ ନାରୀ ସମାଜ ପାଇଁ, ସେ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା। ବିବାହର ବର୍ଷେ ପରେ ଶ୍ରୀଯୁକ୍ତ ମୁକୁନ୍ଦ ରାଉତଙ୍କର 2 କିଡ଼ନୀ ଜନିତ ସମସ୍ୟା ରୋଗ ବାହାରିଲା ଏବଂ ସେ ବହୁତ କଷ୍ଟରେ ବଞ୍ଚୁଥିଲେ। ତାଙ୍କର କଷ୍ଟକୁ ସହି ନପାରି ତାଙ୍କର ସ୍ତ୍ରୀ ପ୍ରମିଳା ରାଉତ, ଯିଏ ନିଜର ଗୋଟେ କିଡ଼ନୀ ତାଙ୍କୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, ସମସ୍ତଙ୍କର ବାରଣ ସତ୍ତ୍ୱେ ସେ କହିଲା, ମୋର ଇହକାଳ ପରକାଳର ଦେବତା ସେ, ମୁଁ ତାଙ୍କର ହାତ ଧରିଛି, ଯଦି ବଞ୍ଚିବୁ ଆମେ ଦୁହେଁ ସାଙ୍ଗରେ ବଞ୍ଚିବୁ, ଯଦି ମରିବୁ ସାଙ୍ଗରେ ମରିବୁ। ଏହି ନିଷ୍ପତ୍ତି ନେଇକରି ସେ ନିଜର ଗୋଟେ କିଡ଼ନୀ ଦାନ କରିଦେଇଛନ୍ତି ଏବଂ ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦରୁ ଦୁହେଁ ସୁସ୍ଥ ଅଛନ୍ତି। ଏହା ପୁରା ସମାଜ ପାଇଁ ଗୋଟେ ଉଦାହରଣ। ଆନ୍ତର୍ଜାତିକ ମହିଳା ଦିବସରେ ପ୍ରମିଳାଙ୍କୁ ଅର୍ଗସ୍ ନ୍ୟୁଜ୍ ଆଡ଼ୁ ଶୁଭେଚ୍ଛା, ଶୁଭକାମନା ଆର ଅଭିନନ୍ଦନ। ମା ସମଲେଇ, ମା ମାଣିକେଶ୍ୱରୀ ସବୁବେଳେ ତାଙ୍କର ପରିବାରକୁ ପନତ ଢାପି ରଖିଥାଉ। କଳାହାଣ୍ଡିନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।